ଓଡ଼ିଶା ରାଜ୍ୟ ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ କଂସ ଗ୍ରାମ ପଞ୍ଚାୟତର ଟିକରପଡ଼ା ଗାଁ, ଯେଉଁ ଗାଁରେ ସାମାନ୍ୟ ସ୍କୁଲ ଖଣ୍ଡିଏ ନଥିବାରୁ ଲାଦୁନାଥ ପିଙ୍ଗଙ୍କ ସମେତ 55 ଆଦିବାସୀ ଛାତ୍ରଛାତ୍ରୀ ଅନେକ ଅସୁବିଧାରେ ପାଠ ପଢ଼ୁଛନ୍ତି, ଯାହାକି ଶିକ୍ଷା ଅଧିକାର ଆଇନ 2009କୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ଗାଧୋଇ କରି ଆସୁଛୁ, ସବୁ କାମ ଗାଧୋଇ କରି ଆସୁଛୁ, ତାପରେ ଆସୁଛୁ, 4 ବେଳେ ଛୁଟି ହେଉଛି, ବର୍ଷା ଫର୍ଷାରେ ଆମର ହେଉନି ସ୍କୁଲ, ପଢ଼ା ବି ହେଉନି, 4 ବେଳେ ଛୁଟି ହେଉଛି। ଆଉ ଖରାଦିନରେ କେମିତି କ'ଣ ପାଠ ପଢ଼ୁଛନ୍ତି? ଚାହିଁରେ ସାର୍ ପ୍ରତିଦିନ ଆସନ୍ତି, ଦିନେ ଦିନେ ଆସୁଛି। ଆଉ ସରକାରଙ୍କ ତରଫରୁ ଯେଉଁ ଡ୍ରେସ୍ ମିଳେ ମିଳୁଛି ବାବା? ନାଇଁ ମିଳି ନାହିଁ। ଆଉ ଯଦି ସ୍କୁଲ ଏମିତି ଘର ହୁଏ ବର୍ଷା ଦିନରେ କେମିତି ପଢ଼? ବର୍ଷା ଦିନେ ଆସନ୍ତି ନାହିଁ। ସବୁ ପିଲା କେଉଁ ଶ୍ରେଣୀରେ ପାଠ ପଢ଼ନ୍ତି? ଦ୍ୱିତୀୟ ତୃତୀୟ ଏମିତି ନାହିଁ କେହି ପିଲା? କାହିଁ ଆଉ ସରକାର ଆମକୁ ଘର କରିଦେଉଛନ୍ତି ସ୍କୁଲ ଘର, ନା ଆମକୁ ଛୁଆ ପାଇଁ କ'ଣ ସ୍କୁଲ ଡ୍ରେସ୍ ପଠାଉଛନ୍ତି, ନା ବହିପତ୍ର ଆମକୁ ଦେଉଛନ୍ତି, ଦେଇନାହାନ୍ତି ଆମକୁ। ଆପଣଙ୍କର ଏଇଠି କେତେ ପିଲା ପଢ଼ୁଛନ୍ତି? ଆମର ଏମିତି 30-40-50 ଜଣ ଛୁଆ ବାହାରିବେ। ଆପଣଙ୍କର ଯେଉଁ ବର୍ଷା ହଉ ଶୀତ ହଉ ଖରା ହଉ ଏଇ ଘରେ ହିଁ ପଢ଼ୁଛନ୍ତି? ହଁ ଏଇଟାଣି ପଢ଼ୁଛନ୍ତି, ବର୍ଷା ହେଲେ ସ୍କୁଲ ବନ୍ଦ ହେଇଯାଉଛି। ଆଚ୍ଛା, ଆଉ ଆପଣଙ୍କର ପ୍ରତିଦିନ ସାର୍ ଆସିକି ପିଲାମାନଙ୍କୁ ପଠାନ୍ତି? ହଁ ଦିନେ ଛାଡ଼ି ଦିନେ ଆସୁଛନ୍ତି। ଶିକ୍ଷା ଅଧିକାର 2009 ଅନୁଯାୟୀ ସ୍କୁଲ ବିଲ୍ଡିଂ ହେବା ବାଧ୍ୟତାମୂଳକ ଥିବାବେଳେ ଏହି ଗାଁରେ ବର୍ତ୍ତମାନ ସୁଦ୍ଧା ଖଣ୍ଡିଏ ବିଲ୍ଡିଂ ନଥିବାରୁ ପିଲାମାନେ ଝୁମ୍ପୁଡ଼ି ଚାଳିଆ ଘରେ ହିଁ ପାଠ ପଢ଼ୁଛନ୍ତି। ସେଥିପାଇଁ ଏହି ଝୁମ୍ପୁଡ଼ି ଚାଳିଆକୁ ପରିବର୍ତ୍ତନ କରି ସରକାର ତୁରନ୍ତ ଗୋଟିଏ ସ୍କୁଲ ବିଲ୍ଡିଂ କରିବାକୁ ମୁଁ ଆପଣମାନେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି। ଆପଣମାନେ ଯାଜପୁର ଜିଲ୍ଲାପାଳ ଶ୍ରୀ ସତ୍ୟକୁମାର ମଲ୍ଲିକ ତାଙ୍କ ଫୋନ୍ ନମ୍ବର 0672622330 ନମ୍ବରରେ ଫୋନ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ବିଶ୍ୱନାଥ ପାତ୍ର, ଯାଜପୁର, ଓଡ଼ିଶାରୁ ଇଣ୍ଡିଆ ଅନହଟ୍ ପାଇଁ।